ଆଦି ମା ଗରୁଡ଼ କାଳୀଙ୍କ ଦର୍ଶନ ପରେ ଆମେ ସାନ ବଜାରର ମାଆଙ୍କୁ ଦେଖିବାକୁ ଆସିଲୁ। ଯେଉଁଠି ବି ଆପଣ ଯାଆନ୍ତୁ, ଏଥର ତ ଯାଜପୁରରେ ବହୁତ ବଢ଼ିଆ ସେ ସାଜସଜା ହେଇଥିଲା, ଆଉ ସେଥିପାଇଁ ଲୋକମାନଙ୍କ ଭିଡ଼ କିନ୍ତୁ ସବୁଠି। ତାପରେ ଆମେ ଏ ଭାଇ ଜଣଙ୍କ ସାମ୍ନାରେ ରହିଛନ୍ତି, ସେଥିପାଇଁ ତାଙ୍କର ଟିକେ ଫଟୋ ଉଠି ଯାଉଛି। ଆଉ ଏଠି ଫୁଲ ବାକ୍ସ ଗୁଡ଼ିକରେ ତଳେ ଲାଇଟ୍ ଦିଆ ହେଇକି ସଜା ହେଇଥିଲା, ରେଡ଼ିୟମ୍ ଲାଇଟ୍ ଗୁଡ଼ାକ ଥିଲା। ଆଉ ତା ଉପରେ ଚଢ଼ିକି ଆପଣ ଯିବେ ମାଆଙ୍କ ପାଇଁ ପାଖକୁ, ସେଠି ଦେଖିବେ। ସାଙ୍ଗେ ସାଙ୍ଗେ ଆମେ ସାନ ବଜାରର କାଳୀ ମାଆଙ୍କୁ ଦର୍ଶନ ଛାଡ଼ି ଆମ ଘର ପାଖରେ ଯିଏ ମା ଗରିଆପୁର କାଳୀଙ୍କୁ ଦର୍ଶନ କରିବାକୁ ଆସିଲୁ। ଯାଜପୁର ଟାଉନରେ ଯେତିକି ମେଢ଼ ହୁଅନ୍ତି, ତା ଭିତରେ ମା ଗରିଆପୁର କାଳୀଙ୍କର, ସେ ହେଉଛନ୍ତି ସୁନାର ରାଣୀ, ତାଙ୍କର ସବୁଠୁ ଅଧିକ ସୁନା ଥାଏ ସେଥିପାଇଁ। ଆଉ ତାପରେ ଆମେ ଜନତା କାଳୀ ପାଖକୁ ଆସିଲୁ, ଯେଉଁଟାକି ପ୍ରଣବ ପ୍ରକାଶ ଦାସଙ୍କର, ମାନେ ବବି ଭାଇଙ୍କର ମେଢ଼ଟା ହୁଏ, ତାଙ୍କର କରନ୍ତି। ଏଠି ତ ସବୁଠୁ ଅଧିକ ଭିଡ଼ ହିଁ ଥାଏ। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ସେଥିପାଇଁ କେତେ ଭିଡ଼ ଆପଣ ଦେଖନ୍ତୁ। ମୁଁ ନିଜେ ଏଠି କ୍ୟାମେରାରେ ଦେଖାଉଛି କି ଏତେ ଭିଡ଼ ହୁଏ ଯେ ସମସ୍ତେ ସେଠି ଦିନରେ ବି ଆଉ ରାତିରେ ବି ସେଇଠି ହିଁ ପ୍ରବଳ ଭିଡ଼ ହୋଇଥାଏ। ସମସ୍ତେ ଖାଲି ସେଲ୍ଫି ନେବେ, ଭିଡ଼ିଓ କରିବେ, ଏଇସବୁ ଇଏରେ ସମସ୍ତେ ଆସିଥାନ୍ତି। ଆଉ ଏ ମା ହେଲେ ଆମର ଜନତା କାଳୀ ମା। ଆଉ ତାଙ୍କର ଏଠି ଆପଣ ସାଜସଜା ଦେଖନ୍ତୁ, ଆଉ ତା ସାଙ୍ଗରେ ଲୋକମାନଙ୍କର ଭିଡ଼ ବି ଦେଖନ୍ତୁ। ମୁଁ ସେଇ ଭିଡ଼ ଭିତରେ ହିଁ ଯାଇକି ଭିତରେ ହିଁ ସବୁ ଯାହା ବି ଯେତିକି ଅଳ୍ପ ସମୟ ଭିତରେ ଭିଡ଼ିଓ କରିବାର ଥିଲା କରିଦେଲି। ଆଉ ଏଠି ଯେହେତୁ ପ୍ରବଳ ଭିଡ଼ ଥାଏ, ସେଥିପାଇଁ ପୋଲିସ ଭାଇମାନେ ସମସ୍ତେ ଥାଆନ୍ତି କି କହିବେ ଖାଲି ଜଲ୍ଦି ଚାଲ, ଜଲ୍ଦି ଚାଲ। ସେଥିପାଇଁ ବହୁତ ସମୟ ଧରି ଠିଆ ହେବାଟା ସନ୍ଧ୍ୟାବେଳେ ପସିବୁଲ୍ ନୁହଁ। ଆଉ କିନ୍ତୁ ଦିନରେ ଗଲେ ଆପଣ ଭଲସେ ସେଠି ଭିଡ଼ିଓ କରିପାରିବେ ଆଉ ଫଟୋ ବି ଉଠାଇ ପାରିବେ। ତ ମୁଁ ସେମିତି କ୍ୟାମେରା ଧରିକି ହିଁ ମାଆଙ୍କ ପାଖକୁ ଯାଇଥିଲି, ଆଉ ମାଆକୁ ଦର୍ଶନ କରିକି ସେଠି ନନାଙ୍କ ପାଖରୁ ପାଦୁକା ନେଇକି ଆମେ ଚାଲିଲୁ ବଡ଼ ବଜାର ଆଡ଼େ। ଆଉ ଗରିଆପୁର କାଳୀ ମାଆଙ୍କ ପରେ ପରେ ଜନତା କାଳୀ ମାଆଙ୍କର ବହୁତ ସୁନା। ତାପରେ ଆମେ ବଡ଼ ବଜାର ଆଡ଼େ ଯିବା ପାଇଁ ରାସ୍ତାରେ ସବୁ ଛତା ଭଳିଆ ଗୁଡ଼ା ସବୁ ସଜା ହେଇଥିଲା, ଦେଖନ୍ତୁ। ପରେ ବଡ଼ ବଜାର ଆଉ ହର ପାର୍ବତୀ ଛକ ଆଉ ମାର୍କେଟ ଛକ, ଏ ସମସ୍ତ ମାଆଙ୍କୁ ମୁଁ ଏ ଭିଡ଼ିଓରେ ଆଣିଛି ଆପଣମାନଙ୍କ ପାଇଁ, ଆପଣ ଦେଖିପାରିବେ। ଏମାନଙ୍କର ରୂପ ଆପଣ ଦେଖିବେ କୃଷ୍ଣ ରଙ୍ଗର, ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ ଏମାନଙ୍କର ନୀଳ ରଙ୍ଗର, ବହୁତ ସୁନ୍ଦର ଲାଗିଥାନ୍ତି। ଦେଖନ୍ତୁ। ମୋ ପୁଅ ଗୋଟେ ଛୋଟିଆ ପ୍ରଶ୍ନ କରିଥିଲା ମୋତେ ସବୁ ମାଆଙ୍କୁ ଦେଖିକି, କହିଲା କି ମା, ଠାକୁର ଯେଉଁ ପିନ୍ଧିଛନ୍ତି ସୁନା ରୂପା ସମସ୍ତେ ଏତେ ଏତେ ଏତେ, ତ ସେଗୁଡ଼ା କ'ଣ ଭସାଣି ବେଳେ ସବୁ ଫୋପାଡ଼ି ଦିଆହେବ ନଈରେ? ତାପରେ ପୂଜା ବୁଲାବୁଲି ବହୁତ ଭଲ ହେଇଥିଲା, କିନ୍ତୁ ଭସାଣିଟା ଜମାରେ ବି ଭଲ ହେଲାନି। ଦେଖନ୍ତୁ ବାତ୍ୟା ମନ୍ଥା କେମିତି ତାର ପ୍ରଭାବ ଦେଖାଉଛି। ଆଉ ବର୍ଷା ତ ନିହାତି ଭାବରେ ହେବ, ଆଉ ବର୍ଷା ଏବେ ବି ହେଉଛି ମଧ୍ୟ, ତେଣୁକରି